ଫାଇନାଲରେ ପ୍ରବେଶ କଲା ଚେନ୍ନାଇ। ଆଇପିଏଲ 2023ର ପ୍ରଥମ କ୍ୱାଲିଫାୟରରେ ଗୁଜରାଟକୁ 15 ରନ୍ ହରାଇ ଫାଇନାଲରେ ପ୍ରବେଶ କରିଛି ଚେନ୍ନାଇ। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 172 ରନ୍ କରିଥିଲା, ଯାହାର ପିଛା କରି ଗୁଜରାଟ ସମସ୍ତ ୱିକେଟ୍ ହରାଇ ମାତ୍ର 157 ରନ୍ କରିଥିଲା ଏବଂ ପରାସ୍ତ ହୋଇଥିଲା। ସେହିପରି ଆଜି ଏଲିମିନେଟର ମ୍ୟାଚ୍ ରହିଛି, ମୁମ୍ବାଇ ଏବଂ ଲକ୍ଷ୍ନୌ ମଧ୍ୟରେ ମ୍ୟାଚ୍ ଖେଳାଯିବ। ବିଜେତା ଟିମ୍ ଗୁଜରାଟକୁ କ୍ୱାଲିଫାୟର 2ରେ ଭେଟିବ।